ମାନସିକ ଆଘାତ ବି ଶାରୀରିକ ଆଘାତ ଭଳି କଷ୍ଟ ଦିଏ। ଫରକ କେବଳ ଏତିକି ଯେ ଶାରୀରିକ ଆଘାତ ସମୟକ୍ରମେ ଭଲ ହୋଇଯାଏ, କିନ୍ତୁ ମାନସିକ ଆଘାତ ସାରା ଜୀବନ ମନେ ରହିଥାଏ। ଯାହା ପାଖରେ ମୋ ସମ୍ପର୍କର କିଛି ମୂଲ୍ୟ ନାହିଁ, ତାଙ୍କ ପାଖରେ ବସିବା ଠାରୁ ଉତ୍ତମ ଏକା ରହିବା। ଏହା ଅଭିମାନ ନୁହେଁ, ଏହା ମୋ ସ୍ୱାଭିମାନ। ଯଦି କେବେ କାନ୍ଦିବାର ଇଚ୍ଛା ଥାଏ, ତେବେ ଏକୁଟିଆ କାନ୍ଦ। ଦୁନିଆକୁ ନିଜ ଦୁର୍ବଳତା ଜଣାଅ ନାହିଁ, କାରଣ ଦୁନିଆ ମଜା ନେବାରେ ଏକ୍ସପର୍ଟ, ତୁମେ ଜୋକର ନୁହଁ। ସମ୍ମାନ ସବୁବେଳେ ସମୟ ଆଉ ସ୍ଥିତିର ହୋଇଥାଏ, ହେଲେ ମଣିଷ ତାକୁ ନିଜର ଭାବିନିଏ। ମିଛ ବି କେତେ ଅଜବ ହୋଇଥାଏ ନା? ନିଜେ କହିଲେ ଭଲ ଲାଗେ, ଆଉ ଅନ୍ୟ ଜଣେ କହିଲେ ଖରାପ ଲାଗେ। ମଣିଷ ଗୋଟିଏ କାରଣରୁ ଏକା ହୋଇଯାଏ, ନିଜ ଲୋକଙ୍କୁ ଛାଡ଼ିବା ପାଇଁ ଅଜଣା ଲୋକ ପାଖରୁ ଉପଦେଶ ନେଇଥାଏ। ଟିକେ ନଇଁଗଲେ ଯଦି ସମ୍ପର୍କ ବଞ୍ଚିଯାଉଛି, ତେବେ ନଇଁଯିବା ଭଲ। କାରଣ ଅହଙ୍କାର ତ ସମସ୍ତଙ୍କ ପାଖରେ ଥାଏ, ହେଲେ କେବଳ ସିଏ ନଇଁଥାଏ ଯିଏ ସମ୍ପର୍କର ମହତ୍ତ୍ୱ ବୁଝେ। ବଡ଼ ମଣିଷ ତ ସେ ହୋଇଥାଏ ଯିଏ ପାଖରେ ବସିଥିବା ବ୍ୟକ୍ତିକୁ ଛୋଟ ହେବାକୁ ଦେଇନଥାଏ। ଯଦି ତୁମକୁ କୋଉ ଝିଅ ସଚ୍ଚା ପ୍ରେମ କରିବ, ତେବେ ତୁମକୁ କେବଳ ଗୋଟିଏ ଜିନିଷ ମାଗିବ, ସମୟ। ଯେବେ ଆପଣଙ୍କୁ କେହି ଘୃଣା କରୁଛି, ଆପଣଙ୍କର ଭଲ ପାଇବାର ପ୍ରତିଦାନରେ ବାରମ୍ବାର ବିଶ୍ୱାସରେ ବିଷ ଦେଉଛି, ତାଠାରୁ ଦୂରେଇ ଯାଆନ୍ତୁ। କାରଣ ଅମୃତ ମାଠିଆରେ ଟୋପାଏ ବିଷ ସମ୍ପୂର୍ଣ୍ଣ ଅମୃତ ମାଠିଆକୁ ବିଷପୂର୍ଣ୍ଣ କରିଦେଇପାରେ। ଯେମିତି ସେମିତି କଟିଯିବ, ସିଏ ରାତି ହେଉ ବା ମୋ ଜୀବନ। ଯେଉଁ ବ୍ୟକ୍ତି କାନ୍ଦି କାନ୍ଦି ରାଗରେ ସବୁକିଛି କହିଦିଏ, ସିଏ ସଚ୍ଚା ହୋଇଥାଏ। କାରଣ ରାଗ ଆଉ କାନ୍ଦ ମଣିଷକୁ ସତ କହିବାକୁ ବାଧ୍ୟ କରିଥାଏ। ମଣିଷ ମିଛ ସମ୍ପର୍କକୁ ପାଇବା ପଛରେ ଅନେକ ସମୟ ନଷ୍ଟ କରେ। ପ୍ରକୃତ ସମ୍ପର୍କ ପାଖରେ ଥାଇ ବି ଅଣଦେଖା କରେ। ନା ମିଛ ସମ୍ପର୍କକୁ ପାଇପାରେ, ନା ପ୍ରକୃତ ସମ୍ପର୍କକୁ ନିଜର କରିପାରେ। ଜୀବନରେ କିଛି ଭଲ ସାଙ୍ଗ ବି ରହିବା ଦରକାର, କାରଣ ସବୁ ସମୟରେ ଯେ ପ୍ରେମ ରହିବ ୟାର କୌଣସି ଗ୍ୟାରେଣ୍ଟି ନାହିଁ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଜରୁରୀ। ଜୀବନରେ ଯଦି କାହାକୁ କିଛି ଦେବାକୁ ଚାହୁଁଛ, ତେବେ ଭଲ ପାଇବା ଦିଅ, ସେ ତୁମକୁ କେବେ ଭୁଲି ପାରିବ ନାହିଁ। କାନ୍ଦୁଥିବା ଆଖି କେବେ ମିଛ କୁହେନି, କାରଣ ଲୁହ ଆସେ ସେତେବେଳେ ଯେବେ ଅତି ନିଜର ଲୋକଟି କଷ୍ଟ ଦିଏ। ସଫଳତାର ସିଢ଼ି ଚଢ଼ି ଗର୍ବ କରନ୍ତୁ ନାହିଁ, କାହିଁକି ନା ଯେଉଁ ସିଢ଼ି ଉପର ଆଡ଼କୁ ଯାଇଥାଏ ତାହା ତଳ ଆଡ଼କୁ ମଧ୍ୟ ଆସିଥାଏ। ଆମେ ସବୁବେଳେ ଯାହା ବିଷୟରେ ଭାବୁ, ଯାହା ବିଷୟରେ ଚିନ୍ତା କରୁ, ସେଇମାନେ ହିଁ ଆମକୁ ବୁଝନ୍ତି ନାହିଁ। ଯିଏ ତୁମକୁ ଯେତିକି ଜରୁରୀ ବୋଲି ଭାବୁଛି, ତୁମେ ବି ଠିକ୍ ତାଙ୍କୁ ସେତିକି ଜରୁରୀ ବୋଲି ଭାବ। କାରଣ ଅତି ନିଜର ଭାବି କାହାକୁ ଅତି ଗୁରୁତ୍ୱ ଦେଲେ ଆବଶ୍ୟକ ସ୍ଥଳେ ତୁମେ ହିଁ କଷ୍ଟ ପାଇବ, କାହିଁକିନା ତୁମ ଜରୁରୀ ତାଙ୍କ ପାଇଁ ମୂଲ୍ୟହୀନ। ସମ୍ପର୍କକୁ ସମୟ ଦେବା ଶିଖ, କାରଣ ଏମିତି ସମୟ ଆସିବ ତୁମ ପାଖରେ ସବୁ କିଛି ଥିବ, ହେଲେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷଟି ତୁମ ପାଖରେ ନଥିବ। ମଣିଷ କେତେ ବି ଧନୀ ହେଇଯାଉ, ହେଲେ କଷ୍ଟ ବିକି ପାରିବନି କି ଶାନ୍ତି କିଣିପାରିବନି। ସମୟ ପୂର୍ବରୁ ତୋଳା ଯାଇଥିବା ଫଳ ଏବଂ ସମୟ ପୂର୍ବରୁ କୁହାଯାଇଥିବା ଶବ୍ଦ ଦୁହେଁ ବ୍ୟର୍ଥ ହୋଇଥାଏ।